ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକି ଏବେ ସମସ୍ତେ ଗୋଟେ ସନ୍ଦେହରେ ଅଛନ୍ତି, ଯେହେତୁ ପୂର୍ବରୁ କୁହାଯାଇଥିଲା ମେ 3 ତାରିଖ ପରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ୍ ସରିବା ପରେ ଗୋଟେ ନିଷ୍ପତ୍ତି ନିଆଯିବ, କିନ୍ତୁ ଗତକାଲି କେନ୍ଦ୍ର ସରକାର ପୁଣି ଲକଡାଉନ୍ର ଅବଧିକୁ ବଢ଼େଇ ଦେଇଛନ୍ତି, ପ୍ରାୟତଃ କହିପାରିବା ମେ 17 ତାରିଖ ପର୍ଯ୍ୟନ୍ତ। ଏବଂ ତାର ଭିତରେ ପ୍ରଶ୍ନ ଆସୁଛି ଯେ ରଥ ନିର୍ମାଣ କରାଯିବ ତ, ଚଳିତ ବର୍ଷ ରଥ ଯାତ୍ରା ଅନୁଷ୍ଠିତ ହେବ ତ ମହାପ୍ରଭୁଙ୍କୁ ନେଇ ଅନେକ ପ୍ରଶ୍ନ ଆସୁଛି। ତେବେ ଯାହା ହେଉନା କାହିଁକି ଯେଉଁ ବିଶେଷ ଭାବେ ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ବରିଷ୍ଠ ଦୈତପତିମାନଙ୍କ ପ୍ରତିକ୍ରିୟା, ତା ଭିତରେ ଗୋଟାଏ କଥା ଆସିଲା ଯେ ଯେହେତୁ ଖୁସିର ଖବର ରହିଲା ପୁରୀ ରହିଛି ଗ୍ରୀନ୍ ଜୋନ୍ରେ ରହିଛି, ହୁଏତ ଯେଉଁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ କରାଯାଇପାରିବ। ତେବେ ଯାହା ହେଉନା କାହିଁକି ମୋ ସହିତ ଯିଏକି ବିଜୟ ମହାପାତ୍ର ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ରଥର ବିଶ୍ୱକର୍ମା ସେବାୟତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ବିଜୟ ବାବୁ ଆପଣ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଗୋଟେ କଥା ହେଲା ଆଜି ରଥଖଳା ଏବେ ପରିପୂର୍ଣ୍ଣ ହୋଇଥାନ୍ତା ନିହଣ ମୁଗୁରରେ, କିନ୍ତୁ ଆପଣମାନେ ଏବେ ଖାଁ ଖାଁରେ ବୁଲୁଛନ୍ତି ଏବଂ ଘରେ ମଧ୍ୟ ନିଜର କାର୍ଯ୍ୟ କରୁଛନ୍ତି, କିନ୍ତୁ ଏହି ସମୟରେ ଗୋଟେ ଆଶା ଥିଲା ଯେ ମେ 3 ତାରିଖ ପରେ ଗୋଟେ ନିଷ୍ପତ୍ତି ନିଆଯାଇପାରେ ରଥ ନିର୍ମାଣ କରାଯିବ ନାହିଁ, କିନ୍ତୁ ଲକଡାଉନ୍ର ଅବଧି ମଧ୍ୟ ଗୋଟେ ପ୍ରକାର ବଢ଼ିଯାଇଛି, ଅନ୍ୟପଟେ ପୁରୀ ଗ୍ରୀନ୍ ଜୋନ୍ରେ ଅଛି ରଥ ନିର୍ମାଣ କରାଯାଇପାରେ ବୋଲି ଯାହା କୁହାଯାଉଛି, ଏବଂ ତା ଭିତରେ ଆପଣ କିଭଳି ଦେଖୁଛନ୍ତି? ଦେଖନ୍ତୁ, ପୁରୀ ଗ୍ରୀନ୍ ଜୋନ୍ରେ ଥିଲେ ମଧ୍ୟ ସେଇଟା ଜିଲ୍ଲା ପ୍ରଶାସନ ହାତରେ, ମାନେ ପରମିସନ୍ ଦେବେ କି ନାହିଁ ରଥ ତିଆରି କରିବା ପାଇଁ, କାହିଁକିନା ପ୍ରଶାସନ ଜିଲ୍ଲା ପ୍ରଶାସନ ଠିକ୍ ଜାଣିଛନ୍ତି 3 ତାରିଖ ପରେ ଆହୁରି ଲକଡାଉନ୍ ବଢ଼ିବ, ତେଣୁ ସେ କୌଣସି ପ୍ରକାର ପରମିସନ୍ ଦେଉନାହାନ୍ତି ବାହାର କାମ କରିବା ପାଇଁ। ଆମକୁ ସେହି ଅନୁସାରେ ଅକ୍ଷିତୃତୀୟା ପରଠୁ ଆମେ ସମସ୍ତେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି, ପ୍ରଶାସନ ନିଷ୍ପତ୍ତି, ମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁସାରେ ଆମେ ସବୁ ଅପେକ୍ଷା କରିଛୁ, କିନୁ 3 ତାରିଖ ପରେ ଯେହେତୁ ଲକଡାଉନ୍ ଆହୁରି ବଢ଼ିଗଲା 2 ସପ୍ତାହ ଖଣ୍ଡେ, ସେହି 2 ସପ୍ତାହ ପରେ ଆମ ହାତରୁ ତ ଆହୁରି ଦିନ କମିଗଲା ନା, ତେଣୁ 15 ତାରିଖରେ ଭଉଁରୀ ପଡ଼ୁଛି, ଲକଡାଉନ୍ ସରିବ 17 ତାରିଖରେ, ତାପରେ ଯେ ଆଉ ଲକଡାଉନ୍ ନ ବଢ଼ିବ ଏମିତି କିଛି ମାନେ ନାହିଁ, ସେଟା ଜିଲ୍ଲା ପ୍ରଶାସନ ଜାଣିଥିବେ ଭଲ ଭାବରେ। ସେଇଥିପାଇଁ ଆମେ କହୁଛୁ ଯେ ଆଉ ଏନେଇକି କିଛି ଯେଉଁ ମାନେ ଗାଇଡ଼ଲାଇନ୍ କରାଯାଇଛି କିଛି ଆମ ସହିତ କିଛି, ମାନେ ଆମେ ଯେହେତୁ ରଥ କାର୍ଯ୍ୟରେ ମାନେ ତିଆରି ରଥ ତିଆରିବୁ, ସେହି ଅନୁସାରେ ଆମକୁ ନେଇ କିଛି ଆଲୋଚନା କରାଯାଇନି, ସେ ତ ନିଜେ ଜାଣିଥିବେ ନା ୟା ପରପର କେତେ ଦିନ ଲକଡାଉନ୍ ବଢ଼ିବ, ତେଣୁ ଆମମାନଙ୍କୁ ନେଇକରି କିଛି ଆଲୋଚନା କରାଯାଇନି, ଏବଂ ଆମେ ଲକଡାଉନ୍ ପରେ ଆଉ ରଥ ତିଆରି ହେବ ବୋଲି ଆମେ ଏଇଟା ବିଶ୍ୱାସ କରୁନୁ। ଆପଣ ଭାବୁଛନ୍ତି କି ଯଦି ରାଜ୍ୟ ସରକାର କିମ୍ବା ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଆପଣଙ୍କୁ ନିର୍ଦ୍ଦେଶ ଦେଇ ରଥ ନିର୍ମାଣ କରିବା, ଆପଣ ସମ୍ଭବ ଭାବୁଛନ୍ତି? ସମ୍ଭବ, ଆମର ଏଇ 3 ତାରିଖ ପରେ ଆମେ ଆଶା କରୁଥିଲୁ ଦିନ ରାତି ଲାଗିକରି ଆମେ ଯେତେ ଦିନ ଆମର ନଷ୍ଟ ହୋଇଯାଇଛି ସେତିକି ଦିନ ଆମେ ମେକଅପ୍ କରିଦେଇଥାନ୍ତୁ ବୋଲି, କିନ୍ତୁ ତାହା ତ ହେଲା ନାହିଁ। ବର୍ତ୍ତମାନ ଆମର 3 ତାରିଖ ପରେ ଆହୁରି ଲକଡାଉନ୍ ଯେହେତୁ ବଢ଼ିଗଲା 17 ତାରିଖରେ ଖୋଲିବ, ତେଣୁ ଆଉ ଆମର 15 ତାରିଖରେ ଭଉଁରୀ ପ୍ରଭୁଙ୍କର ଭଉଁରୀ। ଦେଖନ୍ତୁ, ଗୋଟେ ଯାହା ଗୋଟେ ନୀତି ରହିଛି ଯେ ଆପଣଙ୍କର ନୃସିଂହ ଚତୁର୍ଦ୍ଦଶୀରେ କୁଣଗୋଜ କଥା କହିବା, ଭଉଁରୀରେ ଚକଡ଼ରା କଥା କହିପାରିବା, ଏ ତମାମ ପ୍ରସଙ୍ଗରୁ ଆପଣ ଭାବୁଛନ୍ତି ସମ୍ଭବ ବୋଲି? ନିଶ୍ଚିତ ଭାବରେ ସମ୍ଭବ, ଆଉ କେମିତି ଆଉ କେମିତି ହେବ? ସେ ତିଥିଆ କ'ଣ ଆସିବ? ସେ ତିଥି ତ ପାସ୍ କରିଗଲା ନା, ସେ ତିଥିଆ ଆସିନି, ଏଠି ତ ତିଥି ଅନୁସାରେ ନୀତି ନିୟମ ଅନୁସାରେ କାମ କରାଯାଏ, ତେଣୁ ପ୍ରଭୁଙ୍କର ଯାହା ବରାଦ ଥିବ ଏଥର ସେ ହେବ, ଜିଲ୍ଲା ପ୍ରଶାସନ ଆଉ ସରକାର ଜାଣିଥିବେ ଏଥର ପ୍ରଭୁଙ୍କର ରଥ ହେବ। କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ରହୁଛି ଯାହାଫଳରେ ଏଭଳି ଭାବରେ ଗୋଟେ କରାଯାଇପାରୁନି? ନିଶ୍ଚିତ ଭାବରେ ଗ୍ୟାପ୍ ରହୁଛି, କାରଣ ଆମର ତ କେତେ ଦିନ ଗ୍ୟାପ୍ ପଡ଼ିଲାଣି, ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପ୍ରଭୁଙ୍କ ରଥ ତିଆରି କରିବା ପାଇଁ, ବନ୍ଦ କରିବା ପାଇଁ ତ ନୁହେଁ ନା, ତେଣୁ ସେ ଅନୁସାରେ ଯଦି ପ୍ରଭୁ ଚାହୁଁନାହାନ୍ତି ଏଥର ରଥ ହେବା ପାଇଁ, ତାହେଲେ ରଥ ହେବନି ଆଉ କ'ଣ? ତାହେଲେ ବିକଳ୍ପ କ'ଣ ଅଛି ବୋଲି ଭାବୁଛନ୍ତି? ବିକଳ୍ପ ସିନା ଦେଖନ୍ତୁ, ଅକ୍ଷିତୃତୀୟା ଦିନ ବିକଳ୍ପ ବ୍ୟବସ୍ଥା କରିକି ଆଜ୍ଞାମାଳଟାକୁ ବିଧିରକ୍ଷା କରିଦେଲେ ମନ୍ଦିର ଭିତରେ, ବର୍ତ୍ତମାନ ଭଉଁରୀ ତିଥି ଆଜ୍ଞାମାଳ ଆସିଲେ ଭଉଣୀକର ପ୍ରଭୁଙ୍କ ଆଜ୍ଞାମାଳ ବି ଯାଇ ଚକ ଡେରାଇବା ପାଇଁ, ତାର ବିକଳ୍ପ କ'ଣ ହେବ? ଆମେ ତ ସେଟା ଚିନ୍ତା କରୁନି, ସେଟା ପ୍ରଶାସନ ଯାହା ଚିନ୍ତା କରିବେ ସେ ଅନୁସାରେ ପଦକ୍ଷେପ ତାଙ୍କର ନେବେ। ନିଶ୍ଚିତ ଭାବେ ଇଏ ଥିଲେ ବିଜୟ ମହାପାତ୍ର ଥିଲେ, ଆମେ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରୁଥିଲେ, ଏବଂ ତାଙ୍କର କହିବା କଥା ଯେହେତୁ ଗତ ଅକ୍ଷିତୃତୀୟାରେ ଆଜ୍ଞାମାଳ ଆସିକି ମହାପ୍ରଭୁ ରଥ ନିର୍ମାଣ ପାଇଁ ସମସ୍ତ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ଏଇ ଯେଉଁ ମେ 3 ତାରିଖ ପରେ ତା ନିଷ୍ପତ୍ତି ନିଆଯାଇଥାନ୍ତା ଚଳିତ ବର୍ଷ ରଥ ନିର୍ମାଣ କରାଯିବ କି ନହେବ, କିନ୍ତୁ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ର ଅବଧି ଏବଂ ଯେଉଁ ଲକଡାଉନ୍ର ଅବଧି ବଢ଼ିଯାଇଛି, ଏବଂ ତା ସହିତ ମଧ୍ୟ କିଛି ଗାଇଡ଼ଲାଇନ୍ ଆସି ଯାହାକୁ ନେଇକି ଏବେ ସମସ୍ତେ ସନ୍ଦେହରେ ଅଛନ୍ତି, ଏବଂ ବିଶ୍ୱକର୍ମା ସେବା ତ କହିବା କଥା ହେଲା ଯଦି ରଥ ନିର୍ମାଣ କରିବାକୁ ପ୍ରଶାସନ ଯଦି ଆମ ଅନୁମତି ଦିଏ, ହୁଏତ ଯେଉଁ ନୀତି ରହିଛି ସେ ନୃସିଂହ ଚତୁର୍ଦ୍ଦଶୀ ହେଉ ଭଉଁରୀ ତିଥି ହେଉ, ଏ ଭଉଁରୀ ତିଥିରେ ଯେଉଁ କୌଣସି କାର୍ଯ୍ୟ ଯେଉଁ କରାଯିବା ସମ୍ଭବ ନୁହେଁ, ଏବଂ ଆଉ ମଧ୍ୟ ରଥ ନିର୍ମାଣ କରିବା ସମ୍ଭବପର ହେବ ନାହିଁ। ତେବେ ଯାହା ହେଉନା କାହିଁକି କିଭଳି ଭାବରେ ତାର ବିକଳ୍ପ କ'ଣ କରାଯାଇପାରେ, ଏ ନେଇ ମଧ୍ୟ ବାରମ୍ବାର ବୈଠକ ବସିବା ଆବଶ୍ୟକ ପଡ଼ୁଛି, ଯେହେତୁ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ କ'ଣ କରାଯିବ, ସମସ୍ତଙ୍କ ନଜର ରହିଛି ଯେ ଆଉ କ'ଣ ବିକଳ୍ପ କରାଯାଇପାରେ ରଥଯାତ୍ରାକୁ ନେଇକି।